ସ୍କୁଲରେ ଆଡ଼ମିସନ୍ କରି ମୁଁ ବହୁତ ଖୁସି ଅଛି, ଛୁଆ ସ୍କୁଲରେ ପଢ଼ୁଛି ସେଇଟା ମୋ ଭାଗ୍ୟ। ଆଉ ଟାଇମ୍ ସ୍କୁଲ କୁଲ ଇଜ୍ ବେଷ୍ଟ ସ୍କୁଲ। ମୋ ନାଁ ଭାଗ୍ୟଲକ୍ଷ୍ମୀ ଆଚାର୍ଯ୍ୟ, ମୁଁ ଆସିଛି ଆମ ଘର ଆକ୍ଚୁଆଲି ବାଲେଶ୍ୱର, ଏଇଠି ମୁଁ ଭୁବନେଶ୍ୱରରେ ସତ୍ୟବିହାରରେ ରହୁଛି। ଆଚ୍ଛା, ତ ଏଠି ଆଡ଼ମିସନ୍ କରିଥିଲେ ପୁଅକୁ, ଆଉ ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା, କେତେ ଖୁସି ଅଛନ୍ତି ବା କ'ଣ? ବହୁତ ଏକ୍ସାଇଟେଡ୍ ଥିଲି ଆଉ ବହୁତ ଖୁସି ଅଛି। ଆଉ ଟାଇମ୍ ସ୍କୁଲ କୁଲ ଇଜ୍ ବେଷ୍ଟ ସ୍କୁଲ। ସ୍କୁଲର ନାଁ ବି ବହୁତ ଶୁଣିଛି, ଯେତିକି ବହୁତ ଭଲ, ଛୁଆଙ୍କର କେୟାର ବି ନେଉଛନ୍ତି, ଟିଚର୍ ତ ବହୁତ ଭଲ। ଆପଣ ଏତେ ବାଲେଶ୍ୱରରୁ ଆସିକି ପିଲାଙ୍କୁ ଟିଏସ୍ସି ଗୁରୁକୁଳରେ ପଢ଼େଇଲେ, ଆଉ କ'ଣ କହିବେ ଏତେ ଦୂରରୁ ଆସିକି ପଢ଼େଇଲେ? ଏକ୍ସପ୍ଲେନ୍ ବି ମୁଁ କରିପାରୁନି, ବହୁତ ମାନେ ବହୁତ ବହୁତ ଭଲ ସ୍କୁଲ। ଛୁଆଙ୍କର କ୍ୟାରିୟର୍ ଏଇଠି ଅଛି ଛୁଆଙ୍କର, ତ ଛୁଆଙ୍କର ବହୁତ କେୟାର ବି ଭଲସେ ନେଉଛନ୍ତି, ପଢ଼ା ବି ବହୁତ ଭଲ ଅଛି, ଆକ୍ଟିଭେଟ୍ ଏ ଏକ୍ଜାମିନେସନ୍ ସବୁ ବହୁତ ଭଲ ଅଛି। ଆଉ କ'ଣ ଆଗକୁ ଆଶା ରଖିଛନ୍ତି ମ୍ୟାଡ଼ାମ? ଛୁଆଙ୍କ ଫ୍ୟୁଚର୍ ଉପରେ ଯାହା ଛୁଆଙ୍କର ଏଠି ଯାହା ପଢ଼ାପଢ଼ି ଦେଖିକି, ବାକି ଯେତିକି ଛୁଆ ଡାଉନ୍ ଥିଲା ଏଠି ତ ଆସିକି ବହୁତ ଡେଭଲପମେଣ୍ଟ କରିଗଲାଣି। ତ କେତେ ଖୁସି ଅଛନ୍ତି, ଆଉ ଟିଏସ୍ସି ଗୁରୁକୁଳକୁ କ'ଣ କହିବେ? ଟିଏସ୍ସି ଗୁରୁକୁଳ ତ ବହୁତ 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 ଥ୍ୟାଙ୍କସ୍ କହିବି, ଆଉ ବହୁତ ଖୁସି ଅଛି ମୁଁ ସ୍କୁଲରେ ଆଡ଼ମିସନ୍ କରି, ମୁଁ ବହୁତ ଖୁସି ଅଛି, ଛୁଆ ସ୍କୁଲରେ ପଢ଼ୁଛି ସେଇଟା ମୋ ଭାଗ୍ୟ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟର୍କୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।